ସୂଚନା। ଏ ଭିଡିଓ କାଳ୍ପନିକ ଭିଡିଓ ଉପରେ ଆଧାରିତ। ଏ ଭିଡିଓରେ କୌଣସି ଜୀବିତ କିମ୍ବା ମୃତ ବ୍ୟକ୍ତିକୁ ଆଖ୍ୟା କରି କହିବାନି। ଏହି ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦୟାକରି ଏ କାଳ୍ପନିକ କାହାଣୀକୁ କାହା ଦେହକୁ କିଏ ନେବେ ନାହିଁ। ଭିଡିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଶ୍ରୀହରିପୁର ବୋଲି ଗୋଟେ ଗାଁଟେ ଥିଲା। ସେଇ ଗାଁରେ ମିତା ନାମକ ଏକ ଝିଅ ରହୁଥିଲା। ସେଇ ଝିଅଟି ବହୁତ ସରଳ, ନିରୀହ ଓ ଶାନ୍ତ। ମିତା ଛୋଟ ପିଲା ଭଳିଆ ଛୋଟ ପିଲାଙ୍କ ସାଙ୍ଗରେ ଖେଳେ ଓ ମଜାମସ୍ତି କରେ। ମିତା ଛୋଟ ପିଲାଙ୍କ ସାଙ୍ଗରେ ଖେଳି କିଛି ସମୟ ମଧ୍ୟରେ ଘରକୁ ଚାଲିଯାଏ। ଆଲୋ ଏଇ ମିତା, ତୁ କଣ ଯାଇକି ଛୋଟ ପିଲା ସାଙ୍ଗରେ ଖେଳୁଛୁ? ତୋର ବା ବାହା ହେବା ବୟସ ହେଲାଣି। ଏଇ ଛୋଟ ପିଲା ଗୁଣ ଯୋଗୁ ତତେ କେହି ବାହା ହେବାକୁ ମଙ୍ଗୁନାହାନ୍ତି। ନହେଲେ ନାଇଁ ମୁଁ ବାହା ହେବିନି, ଯା। ରାତି ହେଲେ ମିତା ଦେହରେ ପିଶାଚିନି ଲାଗେ। ତା ପରଦିନ ସକାଳୁ ସକାଳୁ ସରିତା ଛୋଟ ପିଲାଙ୍କ ସାଙ୍ଗରେ ଖେଳିବାକୁ ଚାଲିଯାଏ। ସରିତା ଛୋଟ ପିଲାଙ୍କ ସାଙ୍ଗରେ ଖେଳିଲା ବେଳେ ରାହୁଲ ତାକୁ ଦେଖେ। ରାମୁ, ଏ ଝିଅଟି କିଏ? ଛୋଟ ପିଲାଙ୍କ ସାଙ୍ଗରେ ଖେଳୁଛି। ମତେ ଏଇ ଝିଅଟି ଭଲ ଲାଗୁଛି। ତମେ ଯାଇ ତାଙ୍କ ଘରେ ପ୍ରସ୍ତାବ ପକ। ହଉ ଠିକ ଅଛି ବାବୁ। ରାହୁଲ ଓ ରାମୁ ମିତାର ଆଡ୍ରେସ ନେଇ ତାଙ୍କ ଘରକୁ ଯାଆନ୍ତି। କିଏ ଘରେ ଅଛନ୍ତି କି? ହଁ, କଣ ହେଲା ବାବୁ? ଭିତରକୁ ଆସୁନାହାନ୍ତି। ଆମ ରାହୁଲ ବାବୁକୁ ତମ ଝିଅ ଭଲ ଲାଗନ୍ତି। ତାକୁ ବାହା ହେବାକୁ ଚାହାନ୍ତି। ତମେ କଣ କହୁଛ? ମୁଁ କଣ କହିବି? ଆମେ ତ ଗରିବ ଲୋକ। ଆରେ ନାଇଁ, ମୁଁ ତମକୁ କିଛି ଯୌତୁକ ମାଗୁନି। ମୁଁ ଖାଲି ତମ ଝିଅକୁ ଆମ ଘର ବୋହୂ କରିବାକୁ ଚାହେଁ। ହଉ ଠିକ ଅଛି ବାବୁ। ଆରେ ରାମୁ, ମମକୁ କାଲି ଫୋନ କରିଦିଅ। କହିଦିଅ ଆମେ କାଲି ଯାଉଛୁ ବୋଲି। ହେଲେ ତାକୁ କହିବନି ମୁଁ ତାଙ୍କ ପାଇଁ ଏକ ବୋହୂ ନେଇକି ଯାଉଛି ବୋଲି। ରାହୁଲ ଜାଣିନଥାଏ ଯେ ମିତା ଦେହରେ ସନ୍ଧ୍ୟା ହେଲେ ପିଶାଚିନି ଲାଗେ ବୋଲି। ତା ପରଦିନ ସକାଳୁ ସକାଳୁ ରାହୁଲ ଶ୍ରୀହରିପୁର ମନ୍ଦିରରେ ମିତାକୁ ବାହା ହେବା ପାଇଁ ଯାଏ। ଓಂ ବ୍ରହ୍ମା ବିଷ୍ଣୁ ଭଗବତୀ ମହେଶ୍ୱରୀ ସରସ୍ୱତୀ ଓಂ ସ୍ୱାହା ସ୍ୱାହା ସ୍ୱାହା। ଆପଣଙ୍କ ବାହାଘର ସମ୍ପୂର୍ଣ୍ଣ ହେଲା। ଆପଣ ଏବେ ଝିଅକୁ ନେଇ ଯାଇପାରନ୍ତି। ରାହୁଲ ମିତାକୁ ବାହା ହୋଇ ସହରକୁ ନେଇ ଚାଲିଯାଏ। ମମ୍, ଆସ ଦେଖିବ ମୁଁ କାହାକୁ ଆଣିଛି। ଆରେ ପୁଅ, ଇଏ କିଏ କିରେ? ମମ୍, ଇଏ ମିତା ମୋ ପାଖକୁ ବାହା ହୋଇ ଆସିଛି। ଆରେ ରାହୁଲ, ତୁ ମତେ ଆଗୁଆ କହିଲୁନି। ମୁଁ ତ ବାହାଘର ଧୁମଧାମ ରେ କରିଥାନ୍ତି। ହଉ ଠିକ ଅଛି, ମୋ ବୋଉକୁ ଘର ଭିତରକୁ ଆଣ। ସେଦିନ ରାତିରେ ମିତା ରୁମ ରେ ବସିଥାଏ। ରାହୁଲ ରୁମକୁ ଆସେ ଓ ସେ ଯାଇ ମିତାକୁ ଡାକିଲା ବେଳେ ମିତାକୁ ପିଶାଚିନି ରୂପରେ ଦେଖି ସେ ଡରିଯାଏ ଓ ସେ ସେଠାରୁ ଚାଲିଯାଏ ଓ ତା ମାଙ୍କୁ ଯାଇ ସବୁ କଥା କୁହେ। ଆରେ ପୁଅ, ତୁ ବ୍ୟସ୍ତ ହନି। ମୁଁ ଏକ ତାନ୍ତ୍ରିକକୁ ଜାଣିଛି, ତାଙ୍କୁ ଫୋନ କରି ଡାକୁଛି। ରାହୁଲ ମା ସେ ତାନ୍ତ୍ରିକକୁ ଫୋନ କରେ ଓ ସେ ତାନ୍ତ୍ରିକ କିଛି ସମୟ ମଧ୍ୟରେ ସେଠାକୁ ଆସେ। କାହିଁ ସେ ପିଶାଚିନି କୁଆଡେ ଗଲା ସେ? ବାବା, ସେ ପିଶାଚିନି ସେ ରୁମ ରେ ଅଛି। ହଉ ଠିକ ଅଛି, ତମେ ମୋ ପଛରେ ଆସ। ତାନ୍ତ୍ରିକ, ରାହୁଲ ଓ ତା ମା ମିଶି ସେଇ ରୁମକୁ ଯାଆନ୍ତି। ସେଇ ତାନ୍ତ୍ରିକଟି ସେଇ ରୁମକୁ ଯାଇ ମନ୍ତ୍ର କରି ସେ ମିତା ଦେହରୁ ପିଶାଚିନିକୁ ଭଗେଇ ଦିଏ। ହଁ ମା, ଶୁଣ, ଏ ଡେଉଁରିଆଟି ନେ। ଆକୁ ତୋ ବେକରେ ବାନ୍ଧିବୁ। ବାନ୍ଧିଲେ ଆଉ ତୋ ପାଖକୁ କେହି ଭୂତ, ପ୍ରେତ ଓ ପିଶାଚିନି କେହି ଆସିବେ ନାହିଁ। ସେହି ଦିନଠାରୁ ରାହୁଲ ଓ ତା ପରିବାର ଖୁସିରେ ଜୀବନ ଯାପନ କରନ୍ତି।